ସତରେ କରବ ଗୋଟେ ଜାରା ଯାହା ସବୁ କହିଗଲେ ସେ କଥା କଣ ସତ ଏବଂ ଆରେ କହୁନୁ ଆରେ କହ ତତେ ତ ପୁଅ ତାର ନିୟମ ঠিক আছে তবে শোনো আজকে ରାଜାକୁ 24 ବର୍ଷ ତଳର କଥା ଏମିତି ନଈର ବଢି ଆସିଥାଏ ଗୋଟେ କୁଆରୀ ଝିଅ ତାକୁ ଧରି ସେ ନଈ ଆମକୁ ଯାଉଥାଏ ମୋର ଭାରି ସନ୍ଦେହ ହେଲା ମୁଁ ତା ପଛେ ପଛେ ଗଲି ସେ ଝିଅଟା କେମିତି ସେ ନଈ ଭିତରକୁ ଛୁଆଟାକୁ ଫିଙ୍ଗି ଦେଲା ବେଳେ ମୁଁ କହିନେଲି ଆଉ ସେ ଝିଅଟା ମତେ କହିଲା ତା ବାପା କୁଆଡେ ତାକୁ ଠକି ଦେଇଛନ୍ତି ସେ ଛୁଆର ବାପା ଯେତେବେଳେ ଠକି ଦେଇଛନ୍ତି ଯଦି କେବେ ବାପା ତା ପାଖକୁ ଫେରି ଆସେ ସେଇଦିନ ସେ ଛୁଆଟାକୁ ତମେ ଦେଇଦେବ ସେଇଦିନ ସିଏ ଆସିନି କି ତତେ ଆଉ ନେଇନି ନାରେ ସବୁଦିନ ରାତିରେ ତୁ ଯୋଉ ଗୀତଟା ଗାଇ ମତେ ଶୁଆଇ ଦଉଥିଲୁ ସେ ଗୀତଟା ସେ ଗୀତ ମୋ ଗୀତ ନୁହେଁ ସେ ଗୀତ ହଉଛି